ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଆର୍ ବି ବବିତା ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ବି ବବିତାକୁ। ତ ମୁଁ ଆଜି ଆପଣମାନଙ୍କୁ କହିବି, ଓଡ଼ିଶାରୁ ଅଯୋଧ୍ୟା ଆମେ କେମିତି ଗଲୁ, କେଉଁ ଟ୍ରେନ୍ରେ ଗଲୁ, କେଉଁଠି ରହିଲୁ, କେମିତି ଦର୍ଶନ କଲୁ। ଆଜି ପୁରା ଫୁଲ୍ ଡିଟେଲ୍ସରେ ଆଜି ଆପଣମାନଙ୍କୁ ସବୁ କହିବି। ତ ଆମକୁ ଯେହେତୁ କାଶୀ ବିଶ୍ୱନାଥରେ ପାଣି ଢାଳିକି ପୁଣି ଅଯୋଧ୍ୟା ଯିବାର ଥିଲା, ତ ସେଥିପାଇଁ ଆମେ ଗୋଟିଏ ହିଁ ଟ୍ରେନ୍ ଚୁଜ୍ କରିଥିଲୁ। ସେଇ ଟ୍ରେନ୍ଟାର ନାଁ ହେଉଛି ନୀଳାଞ୍ଚଳ ଏକ୍ସପ୍ରେସ୍। ସେ ଟ୍ରେନ୍ଟା କେବଳ ସପ୍ତାହକୁ ଦୁଇଥର ଯାଏ, ସେଇଟା କେବଳ ପୁରୀରୁ ହିଁ ଯାଏ। ତ ଆମେ ସେଥିପାଇଁ ପ୍ରଥମେ ଆମେ ପୁରୀ ପଳେଇଥିଲୁ। ତ ପୁରୀରେ ଆମେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ସାରି ଦେଇଥିଲୁ। ଦର୍ଶନ ସାରି ସାରିଲା ପରେ ପୁଣି ଆମେ ପୁରୀ ଷ୍ଟେସନ ପଳେଇ ଆସିଥିଲୁ। ନୀଳାଞ୍ଚଳ ଏକ୍ସପ୍ରେସ୍ ପାଖାପାଖି 10ଟା 25 କି 50ରେ ଏଇଭଳିଆ ଟାଇମ୍ରେ ସେ ଛାଡ଼ିଥିଲା। ତ ଆମେ ଯେହେତୁ ପୁଣି ସୋମବାର ଦିନ ଯାଇକି 9ଟା 9:30ରେ ଯାଇକି କାଶୀ ଷ୍ଟେସନରେ ପହଞ୍ଚି ଯାଇଥିଲୁ। ତାପରେ ଆମେ ଗଙ୍ଗାଘାଟରୁ ପାଣି ଉଠେଇକିନା କାଶୀ ବିଶ୍ୱନାଥରେ ପାଣି ଢାଳିକି ଆସିବା ପାଇଁ ଆମକୁ 3ଟା 3:30 ପାଖାପାଖି ହେଇଯାଇଥିଲା। ତାପରେ ଆମେ ସେଠି ଗଙ୍ଗାଘାଟ ପାଖରେ କିଛି ଟିଫିନ୍ କରିଦେଇଥିଲୁ। ଟିଫିନ୍ କରିସାରିଲା ପରେ ତ ଆମେ 30 ଟଙ୍କା ଲେଖା ଟେମ୍ପୁ ଭଡ଼ା କରିକିନା ତ ଆମେ ପଳେଇ ଯାଇଥିଲୁ ବନାରସ। ମାନେ ଆଗରୁ ଯେଉଁଟାକୁ ବନାରସ କହୁଥିଲେ, ଏବେ ସେଇଟା ବାରାଣାସୀ ହେଇଯାଇଛି ନା କ'ଣ, ସେଇଟା ମୁଁ କିଛି ଜାଣିନି, କହିପାରିବିନି। ତ ଆମେ 30 ଟଙ୍କା ଲେଖା ଦେଇକି ବନାରସ ପଳେଇ ଯାଇଥିଲୁ। ତାପରେ ସେଠି ଆମେ ପାଖାପାଖି ରାତି 9ଟା କି 9:30 ପାଖାପାଖି ଟାଇମ୍ରେ ପୁଣି ଆମେ ଟ୍ରେନ୍ ଧରିଥିଲୁ ଅଯୋଧ୍ୟା ପାଇଁ। ତ ଆମେ ପୁଣି ଟ୍ରେନ୍ ଧରିକି ଅଯୋଧ୍ୟା ପହଞ୍ଚିବା ବେଳକୁ ତ ଆମକୁ ଭୋର ଭୋର 3ଟା କି 3:30 ହେଇଯାଇଥିଲା। ଆଉ ଆପଣମାନେ ବିଶ୍ୱାସ କରିବେନି, ମୁଁ ଏମିତି ପ୍ଲାଟଫର୍ମ ଆମ ଓଡ଼ିଶାରେ କେଉଁଠି ବି ଦେଖିନି। ଏତେ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍, ପୁରା ବଢ଼ିଆ, ରହିବା ପାଇଁ ପୁରା ବହୁତ ବଢ଼ିଆ। ତ ସେଥିପାଇଁ ଆମେ ତ 3:30ରେ ଯେତେବେଳେ ଆମେ ଅଯୋଧ୍ୟା ଷ୍ଟେସନରେ ପହଞ୍ଚି ଯାଇଥିଲୁ, ତ ସେଠି ଯାଇକି ଆମେ ପୁରା ରେଷ୍ଟ ନେଇ ନେଇଥିଲୁ। ପୁରା ବଢ଼ିଆ ଫ୍ୟାନ୍ ଫ୍ୟାନ୍ ଲାଗିଛି, ପୁରା ବେଡ଼୍ ଫେଡ଼୍ ପୁରା ବସିବା ପାଇଁ, ଶୋଇବା ପାଇଁ ତଳେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ତ ଆମେ ସେଠି ଘଣ୍ଟେ 2 ଘଣ୍ଟା ରେଷ୍ଟ ନେଇ ନେଇଥିଲୁ। ତାପରେ ଭୋରୁ ଭୋରୁ 5ଟା 6ଟା ଟାଇମ୍ରେ ତ ପାଖାପାଖି ଆମେ ଷ୍ଟେସନର ପାଖାପାଖି ଗୋଟେ ଜାଗାରେ ଆମେ ରୁମ୍ ଭଡ଼ା ନେଇଥିଲୁ। ସେ ରୁମ୍ର ପ୍ରାଇସ୍ ପାଖାପାଖି 500ରୁ 550 ପାଖାପାଖି ହିଁ ଥିଲା। ତ ଆମେ ସେଇଠି ଫ୍ରେଶ୍ ଫ୍ରେଶ୍ ହେଇକିନା ତ ବାହାରି ପଳେଇଥିଲୁ ରାମ ମନ୍ଦିର ବୁଲିବା ପାଇଁ। ତ ସେ ଆମ ରୁମ୍ ପାଖରୁ ହିଁ, ମାନେ ଷ୍ଟେସନ ପାଖରୁ ହିଁ ରାମ ମନ୍ଦିର ମାତ୍ର 1 କିଲୋ କି 1.5 କିଲୋମିଟର ହେଇଯିବ ଏମିତି। ତ ଆମେ ଚାଲି ଚାଲିକି ପଳେଇଥିଲୁ ରାମ ମନ୍ଦିର ବୁଲିବା ପାଇଁ। ତ ସେଠି ବୁଲାବୁଲି କରିସାରିଲା ପରେ, ରାମ ମନ୍ଦିର ପୁରା ଟୋଟାଲ ବୁଲି ସାରିଲା ପରେ, ସେତେବେଳେ ପୁରା ହାଲତ ପୁରା ଖରାପ ହେଇଗଲାଣି। ପୁରା ପାଦ ଆଉ ଜମା ଚାଲୁନି, ପୁରା ପାଦ ପୁରା ବଥା ହେଇଯାଇଥିଲା। ତ ତାପରେ ଆମେ ସେଠି ଗୋଟେ ଛୋଟଟେ ଗୋଟେ ମାର୍କେଟ ଥିଲା, ବଡ଼ ମାନେ ଛୋଟ ନୁହେଁ, ବହୁତ ବଡ଼ ମାର୍କେଟ ଥିଲା। ସେ ମାର୍କେଟରେ ଆମେ ଭୋଗ ମୁଗ କିଣିଲୁ, ଫଟୋ ଫଟୋ କିଣାକିଣି କଲୁ। କିଣାକିଣି କରିସାରିଲା ପରେ ତ ଆମେ ଯେ ଯେଉଁ କୁହନ୍ତି ନା ବୁକ୍ କରିବା ଗୋଟେ ଯେ ବଡ଼ ବଡ଼ ମାନେ ବସ୍ ଭଳିଆ ଗାଡ଼ି ଗୁଡ଼ାକ, ଏତେ ବଡ଼ ବଡ଼ ଗାଡ଼ି ଗୁଡ଼ାକ ଥାଏ, ତ ସେଇ ଗାଡ଼ି ଗୁଡ଼ାକ ଆମେ ଗୋଟେ ବୁକ୍ କଲୁ। ଆମେ ଯେହେତୁ ବହୁତ ଜଣ ଥିଲୁ, ତ ସେ ଗାଡ଼ିଟା ବୁକ୍ କରିକିନା ଆମେ ସରୋଜ ନଦୀ ପଳେଇଥିଲୁ। ତାପରେ ସରୋଜ ନଦୀରେ ବୁଲାବୁଲି କରି ଆସିଲା ପରେ, ମାନେ ସେଠି ବୁଲାବୁଲି କରିସାରିବାର କେତେ ପାଖାପାଖି ଆମକୁ 4ଟା 5ଟା ହେଇଯାଇଥିଲା। ଆଉ ବାକି 4ଟା 5ଟା ହେଇଥିଲା। ତାପରେ ପୁଣି ଆମେ ରୁମ୍କୁ ଆସିକି କିଛି ସମୟ ରେଷ୍ଟ ନେଇଥିଲୁ। ରେଷ୍ଟ କରିସାରିଲା ପରେ ପୁଣି ପ୍ଲାନିଂ ଆମେ କରିଥିଲୁ କି ବୃନ୍ଦାବନ ଯିବା ପାଇଁ, ମାନେ ଯିବା ବୋଲିକି ୱେଟିଂ ଲିଷ୍ଟରେ ଥିଲା। ମେ ବି ଯାଇ ଯାଇ ହେଇପାରିଥାନ୍ତା, ନେଇ ତ ଆମେ ନ ଯାଇ ବି ପାରିଥାନ୍ତୁ। ତ ସେଇଭଳିଆ ୱେଟିଂ ହେଇକି ଥିଲା। ତାପରେ ବୃନ୍ଦାବନ ଗଲୁ କି ନାହିଁ, ସେଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି, ହେଲା। ତ ପାଖାପାଖି କହିବା ପାଇଁ ଗଲେ ମାନେ କେତେ ଖର୍ଚ୍ଚ ହେଇଗଲା, ଆମେ ତ ଶୁଣିଲେ ପୁରୀରୁ ଆମେ ପୁଣି ଏଠୁ ପୁରୀ ଯାଇଥିଲୁ, ପୁରୀରୁ ପୁଣି କାଶୀ ବିଶ୍ୱନାଥ, କାଶୀ ବିଶ୍ୱନାଥରୁ ଅଯୋଧ୍ୟା। ତ ମେ ବି ସେଇ ଦୁଇ ତିନି ଆଡ଼େ ଖର୍ଚ୍ଚ ହେଇଯାଇଥିବ, ଦୁଇ ତିନି ଚାରି ପାଖାପାଖି ଏଇଭଳିଆ ଖର୍ଚ୍ଚ ହିଁ ହେଇଯାଇଥିବ। ତ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ କହିଦେଲି, କେମିତି ଯିବେ, କେଉଁ ଟ୍ରେନ୍ରେ ଯିବେ ଆଉ କେଉଁଠି ରହିବେ, କେମିତି କ'ଣ। ମାନେ ବିଶ୍ୱାସ କରିବନି, ଯେତେବେଳେ ଆମେ ଅଯୋଧ୍ୟା ଷ୍ଟେସନରେ ଯେତେବେଳେ ଆମେ ରିଟର୍ନ କରିବା ପାଇଁ ଆସିଥିଲୁ, ତ ଆମେ ମାନେ ଯେଉଁଠି ରୁମ୍ ନେଇଥିଲୁ ସେଇଠି ପାଖାପାଖି ଗୋଟେ ମାର୍କେଟରୁ ଆମେ ପରଟା କିଣିକି ଆଣିଥିଲୁ ଖାଇବା ପାଇଁ। କିନ୍ତୁ ଷ୍ଟେସନରେ ଯେତେବେଳେ ଆମେ ପହଞ୍ଚିକି ପରଟା ଖାଉଥିଲୁ, ତ ମାନେ ବିଶ୍ୱାସ କରିବନି, ମୋର ପୁରା ଗୋଟେ ପରଟା ମାନେ ଦୁଇଟା ଖଣ୍ଡେ, ମାନେ 50 ଟଙ୍କାରେ ତିନିଟା ପରଟା ଦେଇଥିଲେ। ତିନିଟା ପରଟାରୁ ମୋ ସ୍ୱାମୀ ଦୁଇଟା ଖାଇଥିଲେ, ମୁଁ ଗୋଟେ ମାତ୍ର ଖାଉଥିଲି। ମାନେ ସେ ଗୋଟେ ବି ମୁଁ ଖାଉନଥିଲି, ସେ ମାଙ୍କଡ଼ ଆସିଲା, ପୁରା ନେଇକି ପୁରା ଭାଗ। ମୁଁ ପୁରା ଆଁ କାଢ଼ିକି ନେଇଛି ପୁରା। ସେଠି ଷ୍ଟେସନରେ ଟିକେ ମାଙ୍କଡ଼ମାନଙ୍କୁ ଟିକେ ଜଗିବାର ଅଛି। ଆଉ ମୋବାଇଲ ଫୋବାଇଲ ହାତର ଫାତର ନେଇକି ନେଇକି ଯାଉଥିବ, ସେମାନେ ଛଡ଼େଇକିନା ନେଇଯିବେ, ଗଲା। ଟିକେ ସାବଧାନ ସହକାରେ ରହିବ, ଆଉ ତହଲେ କିଛି ନୁହଁ। ତ ଆପଣମାନଙ୍କୁ କହିଥିଲି କେମିତି କ'ଣ ଯିବେ କ'ଣ ନାହିଁ, ମୁଁ ତମମାନଙ୍କୁ କହିଦେଲି ନା ଆଉ କ'ଣ।